ମହାନଦୀ କୂଳରେ ଠିଆ ହୋଇଥିବା ଏହି ପଥରର କାନ୍ଥଗୁଡ଼ିକ କେବଳ ଏକ ଭଗ୍ନାବଶେଷ ନୁହେଁ, ବରଂ ଏହା ଓଡ଼ିଶାର ହଜାରେ ବର୍ଷର ବୀରତ୍ୱର କାହାଣୀ। ଏହା ହେଉଛି ଐତିହାସିକ ବାରବାଟୀ ଦୁର୍ଗ। ଖ୍ରୀଷ୍ଟାବ୍ଦରେ କେଶରୀ ବଂଶ ଦ୍ୱାରା ନିର୍ମିତ ଏହି ଦୁର୍ଗ ପରବର୍ତ୍ତୀ ସମୟରେ ଗଙ୍ଗବଂଶର ରାଜା ଅନଙ୍ଗ ଭୀମ ଦେବଙ୍କ ଶାସନ କାଳରେ ଏକ ଶକ୍ତିଶାଳୀ ଦୁର୍ଗରେ ପରିଣତ ହୋଇଥିଲା। 9 ମହଲା ବିଶିଷ୍ଟ ଏହି ପ୍ରାସାଦ ଦିନେ ଓଡ଼ିଶାର ସୈନ୍ୟବାହିନୀର ପ୍ରଧାନ କେନ୍ଦ୍ର ଥିଲା। ଅଜେୟ ବାରବାଟୀ। ଏହି ଦୁର୍ଗ ଅନେକ ଯୁଦ୍ଧ ଦେଖିଛି। ମୋଗଲ, ମରାଠା ଏବଂ ଶେଷରେ ବ୍ରିଟିଶମାନଙ୍କ ଆକ୍ରମଣ ସତ୍ତ୍ୱେ ଏହାର ପଥର କାନ୍ଥରେ ଆଜି ବି ଓଡ଼ିଆ ପାଇକ ପୁଅର ସାହସିକତା ଅନୁଭୂତ ହୁଏ। ସମୟର ଚକ୍ରରେ ଆଜି ସେହି ଭବ୍ୟ ଅଟ୍ଟାଳିକା ନାହିଁ, କିନ୍ତୁ ଏହାର ପ୍ରତିଟି ପଥର ଓଡ଼ିଶାର ସ୍ୱର୍ଣ୍ଣିମ ଇତିହାସର ସାକ୍ଷୀ ଦିଏ। ବାରବାଟୀ କେବଳ ଏକ ଦୁର୍ଗ ନୁହେଁ, ଏହା ପ୍ରତିଟି ଓଡ଼ିଆଙ୍କ ପାଇଁ ଏକ ଭାବନା। ଆସନ୍ତୁ ନିଜର ଏହି ମହାନ ଐତିହ୍ୟକୁ ସମ୍ମାନ ଜଣାଇବା। ଜୟ ଜଗନ୍ନାଥ।